ହାଇ ଫ୍ରେଣ୍ଡସ୍, ଏଇଟା କ'ଣ ବୋଲି ଭାବୁଛନ୍ତି ନା, ଏଇଟା ସ୍ପାଇସି ଟମାଟୋ ଚିକେନ୍, ସ୍ପେଶାଲି ଫର୍ ରୁଟି, ଚପାତି, ନନ୍, ବିରିୟାନୀ ଆଉ ଭାତ ସାଙ୍ଗେ, ତ ଗରମ ଗରମ ଭାତ ସାଙ୍ଗେ ପୁରା ଟପ୍ ବଢ଼ିଆ ଲାଗିବ। ଆପଣମାନେ ବି ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ଏଇ ସ୍ପାଇସି ଟମାଟୋ ଚିକେନ୍ କେମିତି ବନାଯିବ। ଲେଟ୍ସ ଷ୍ଟାର୍ଟ। ପ୍ରଥମେ ଏଇଟା 500 ଗ୍ରାମର ଚିକେନ୍, ଏ 500 ଗ୍ରାମର ଚିକେନ୍କୁ ପ୍ରଥମେ ଲୁଣ ପାଣିରେ 1 ଆୱାର୍ ପାଇଁ ସୋକ୍ କରିବା। ସଲ୍ଟ ୱାଟରରେ 1 ଆୱାର୍ ସୋକ୍ କରିଥିବା ଚିକେନ୍କୁ ଭଲ ଭାବେ ଚିପିକି ପ୍ଲେଟ୍ରେ ରଖିବା। ଏବେ କରେଇବା ସେବା, ଏଥିରେ ଗୋଟେ 6 ରୁ 7 ଟେବୁଲ ସ୍ପୁନ୍ ତେଲ ପକେଇବା। ତେଲ ଗରମ ହେବା ପରେ ଟମାଟୋକୁ ଡାଇରେକ୍ଟ ତେଲରେ ପକେଇବା। ଏଥିରେ ଗୋଟେ 3 ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏମିତି ଫ୍ରାଏ ହେବା ପରେ ଦେଖନ୍ତୁ ଭଲ ଭାବେ ଟିକେ ଫ୍ରାଏ ହୋଇଛି। ସମାନ 3 ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଏମିତି ଟିକେ ଫ୍ରାଏ କରିବା, ବୁଝିଲେ ନା। ଫ୍ରାଏ ହେବା ପରେ କାଢ଼ିଦେବା, ଏମିତି ଷ୍ଟେଜ୍ ରଖି କାଢ଼ିଦେବା। ଏବେ ସେ କରେଇରେ ହିଁ କିଛି ସୋରିଷ, କିଛି ଜିରା, 2-3 ଶୁଖିଲା ଲଙ୍କା ପକେଇବା, ସେ ଟିକେ ଫ୍ରାଏ କରିବା। ଏଇଟା ଭଲ ଭାବେ ଫ୍ରାଏ ହେବା ପରେ 1 କପ୍, ଗୋଟେ ବଡ଼ କପ୍ ପିଆଜ ଏମିତି ଛୋଟ ଛୋଟ ପିସେସ୍ କରି କାଟିବା। ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବେ ଏ ପିଆଜକୁ ଫ୍ରାଏ କରିବା। କିନ୍ତୁ ଏଇଟା ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ପଡ଼ିବ। ଦେଖନ୍ତୁ ଏଇଟା ପ୍ରାୟ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ 1 ଟେବୁଲ୍ସ୍ପୁନ୍, ଫୁଲ୍ 1 ଟେବୁଲ୍ସ୍ପୁନ୍ ପକେଇବା, ପୁଣି ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାବେ ଫ୍ରାଏ ହେଇଗଲା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ମସଲା ଗୁଣ୍ଡ, ଏବେ ସବୁକୁ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ ଏସବୁକୁ ଭଲ ଭାବେ ମିଶେଇ ମିଶେଇ ଫ୍ରାଏ କରିବା ପରେ ଏଥିରେ ଏବେ ଗୋଟେ 1/2 କପ୍ ଥିକ୍ ଟମାଟୋ ପ୍ୟୁରି ପକେଇବା। ପୁଣି ଭଲ ଭାବେ ମିଶେଇବା, ଭଲ ଭାବେ ଫ୍ରାଏ ବି କରିବା, ଯେମିତି ତେଲ ଏସବୁ ମସଲାରୁ ସେପରେଟ୍ ହେବ। ଦେଖନ୍ତୁ ସୁନ୍ଦର ଭାବେ ଫ୍ରାଏ ହେଉଛି। ଏଇଟା ପ୍ରାୟ 10-15 ମିନିଟ୍ସ ଟାଇମ୍ ଲାଗିବ, ସେଥିପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ, ତେଲ ଯେମିତି ବାହାରକୁ ସେପରେଟ୍ ହେବ। ଦେଖନ୍ତୁ ଏବେ ତେଲଟା ପୁରା ସେପରେଟ୍ ହେଇଗଲାଣି, ମାନେ ମସଲାଟା ଭଲ ଭାବେ ଫ୍ରାଏ ହେଇଗଲା। ଏବେ ଏଇ ଷ୍ଟେଜ୍ରେ ଆମେ କଞ୍ଚା ଲଙ୍କା ଏମିତି ଛୋଟ ଛୋଟ ପିସ୍ ଆଉ କରି ଲିଭ୍ସ ପକେଇବା। ଏଇ ଷ୍ଟେଜ୍ରେ ପକେଇଲେ ଆର ସ୍ପାଇସିନେସ୍ ଟିକେ ଅଲଗା ଆସେ, ସେଥିପାଇଁ ଏଇ ଷ୍ଟେଜ୍ରେ ପକା ହେଉଛି। ଏବେ ଏଇଟାକୁ ପୁଣି ଭଲ ଭାବେ ମିଶେଇ ଦେବା। ତେଲ ପୁରା ଅଏଲ୍ ସେପରେଟ୍ ହେଇଗଲା ପରେ ଏବେ ଏଥିରେ ଆମେ 1 ସଲ୍ଟ ୱାଟରରେ ସୋକ୍ କରିଥିବା ଚିକେନ୍କୁ ଚିପୁଡ଼ିକି କାଢ଼ି ଏବେ ଏଥିରେ ପକେଇଦେବା ଡାଇରେକ୍ଟ। ଏବେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ମିଶେଇବା। ଆମେ ଅଲରେଡ଼ି ସଲ୍ଟ ୱାଟରରେ ଆକୁ ସୋକ୍ କରିଥିଲେ, ମାନେ ବତୁରେଇଥିଲେ, ତ ଏବେ ଟିକେ ଦେଖିକି ସଲ୍ଟ ପକେଇବା। ଏଇଟା ହାଇ ଫ୍ଲେମ୍ରେ ଭଲ ଭାବେ ମିଶେଇବା, ଆକୁ ଗୋଟେ 2 ମିନିଟ୍ ମିଶେଇ ମିଶେଇ ଭଲ ଭାବେ ଫ୍ରାଏ କରିବା। ଅଲରେଡ଼ି ଏଇଟା ସଲ୍ଟ ୱାଟର୍ରେ ଆମେ ସୋକ୍ କରିଛୁ, ସେଥିପାଇଁ ଏଇ ଚିକେନ୍ ପିସେସ୍ ପୁରା ସଫ୍ଟ ସଫ୍ଟ ହେଇକି ଆସିବ ଆଉ ଜଲ୍ଦି ବି ବଏଲ୍ ହେଇଯିବ। ଏମିତି 10 ମିନିଟ୍ ମିଶେଇବା ପରେ ଦେଖନ୍ତୁ ଅଏଲ୍ ବି ସେପରେଟ୍ ହେଲା, ମାନେ ଚିକେନ୍ ଟିକେ ଫ୍ରାଏ ହେଲା। ଏବେ ଏଥିରେ ଆମେ 1/2 କପ୍ ପାଣି ପକେଇବା, ଏଥିରେ
पकेला परे पुणी भल भाबे मिसेबा मिसे की आकु बंद कर दबा गोटे 10 मिनिट पर्यंत देखंतु तब सुंदर फुटुची एबे आकु बंद कर दबा आउ मीडियम फ्लेम रे रखिबा गोटे 10 मिनिट परे 10 मिनिट परे ओपन करी देखिबा देखंतु 10 मिनिट परे एंती अधा पानी सुखिची आउ चिकन अधा सिझिची एबे ए स्टेज रे आमे आगुर फ्राई करथिबा टमाटो पीसेस पके देबा पुणी भल भाबे मिसे देबा हबा 10 मिनिट्स परे एबे खोली की देखिबा देखंतु केत सुंदर हला सो आमरो एबे टोमाटो स्पाइसी चिकन आमरो पूरा रेडी हे गेला चालंतु एबे आकु सर्व करिबा सो फ्रेंड्स आमरो स्पाइसी टोमाटो चिकन रेडी आपण भी थरे मो जेमती कहली सेमती ट्राई करंतु ट्राई करके टेस्ट केमती लागुची मते कमेंट रे जणांतु आ जणेला पोरे किंतु आपण भूली जिबेनी मते सब्सक्राइब करिवाटा सब्सक्राइब कला परे पाखरे थिबा बेल आइकन टिकु निश्चय भावे त बांधु दबेले मोर नुआ नुआ रेसिपी आपण पाखु जल्दी जल्दी आसी पहुंच जिवो थैंक यू सो मच फॉर वाचिंग।